ବନ୍ଧୁଗଣ, ଭାରତୀୟ ଦଳ ଅଷ୍ଟ୍ରେଲିଆକୁ ନିଜ ଘରେ ସମ୍ପୂର୍ଣ୍ଣ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ଏକ ଦିବସୀୟ ସିରିଜର ପ୍ରଥମ ମ୍ୟାଚକୁ 10 ୱିକେଟର ବିଶାଳ ବ୍ୟବଧାନରେ ଜିତି ଇତିହାସ ରଚି ଦେଇଛି। ଆପଣ ମଧ୍ୟ ଦେଖିବାକୁ ଚାହୁଁଛନ୍ତି କି ଭାରତ କିପରି ଅଷ୍ଟ୍ରେଲିଆକୁ ପ୍ରଥମ ଓଡିଆଇରେ ହରାଇ ଦେଇଛି? ତେଣୁ ତୁରନ୍ତ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବନ୍ଧୁଗଣ, ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଏକ ଦିବସୀୟ ମ୍ୟାଚରେ ଯେତେବେଳେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିବାକୁ ବାହାରିଥିଲା, ଆମର ଭାରତୀୟ ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ଅଷ୍ଟ୍ରେଲିଆ ପିଚ୍ରେ ମାତ୍ର 145 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। କଙ୍ଗାରୁ ଦଳ ପକ୍ଷରୁ ମିଚେଲ ମାର୍ଶ ସର୍ବାଧିକ 45 ରନ୍ କରିଥିଲେ, କିନ୍ତୁ ମହମ୍ମଦ ସିରାଜ ଚାରି ୱିକେଟ୍ ସହିତ ତାଙ୍କର ପିଠି ଭାଙ୍ଗି ଦେଇଥିଲେ। କିନ୍ତୁ ପ୍ରକୃତ ଝଡ଼ ସେତେବେଳେ ଆସିଥିଲା, ଯେତେବେଳେ ଭାରତୀୟ ଦଳ ଲକ୍ଷ୍ୟ ପିଛା କରିବାକୁ ବାହାରିଥିଲା। ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲଙ୍କ ବିସ୍ଫୋରକ ପ୍ରାରମ୍ଭିକ ଯୋଡ଼ି ପଡ଼ିଆରେ ନିଆଁ ଲଗାଇ ଦେଇଥିଲେ। ସେମାନେ ଏକାଠି ଚମତ୍କାର ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ମାତ୍ର 20 ଓଭରରେ ଲକ୍ଷ୍ୟକୁ ସହଜରେ ହାସଲ କରିଥିଲେ। ଏହି ପ୍ରଭାବଶାଳୀ ବିଜୟ ସହିତ ଅଷ୍ଟ୍ରେଲିଆ ମାଟିରେ ଏକ ଦିବସୀୟ ସିରିଜ ମଧ୍ୟ ଏକ ଦୃଢ଼ ନୋଟ୍ରେ ଆରମ୍ଭ ହୋଇଛି।